ୱାର୍ଲଡ ବୁକ୍ ଅଫ୍ ରେକର୍ଡ ସେ ସ୍ଥାନ ପାଇଛନ୍ତି ଜଣେ ଭାରତୀୟ ଶିକ୍ଷକ। ଶିକ୍ଷକତା କରି ନିଜର ସ୍ୱପ୍ନକୁ ସ୍ୱପ୍ନର ବହିରେ ସ୍ଥାନ ଦେଇଥିବା ଶିକ୍ଷକ ଜଣକ ହେଉଛନ୍ତି ପୀତାମ୍ବର ଖିଲାର। 10 ବର୍ଷର ଚେଷ୍ଟା ସଫଳ ହୋଇଛି, ଯାହା ପାଇଁ ସେ ବହୁତ ଆଶା ରଖିଥିଲେ। ଗତ କିଛି ଦିନ ପୂର୍ବରୁ ଲଣ୍ଡନରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସର ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ତାଙ୍କୁ ସାର୍ଟିଫିକେଟ୍ ଅଫ୍ ଏକ୍ସିଲେନ୍ସ ପ୍ରଦାନ କରାଯିବା ସହିତ ପ୍ରମାଣପତ୍ର ଦିଆଯାଇଥିଲା। ମାନବିକତାର ସେବା ପାଇଁ ଶିକ୍ଷାକୁ ପ୍ରୋତ୍ସାହିତ କରିବାରେ ପୀତାମ୍ବର ଖିଲାରଙ୍କ ଅତୁଳନୀୟ ଅବଦାନ ରହିଛି। ଲଣ୍ଡନରେ ଆୟୋଜିତ ଏହି ସଭାରେ 45 ମିନିଟ୍ ପର୍ଯ୍ୟନ୍ତ ନିଜ ବକ୍ତବ୍ୟ ଦେଇଥିଲେ ପୀତାମ୍ବର ଖିଲାର। ସେ ଓଡ଼ିଶାରେ ଘଟିଥିବା ସେହି ବାହାନଗର ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ମଧ୍ୟ ଏହି ସଭାରେ ସାରା ବିଶ୍ୱବାସୀଙ୍କୁ କହିଥିଲେ। ଶିକ୍ଷାବିତମାନଙ୍କୁ ପ୍ରୋତ୍ସାହିତ କରିବାରେ ତାଙ୍କର ଭୂମିକା ପ୍ରମୁଖ ରହିଛି ଏବଂ ରହିଥିବ ମଧ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ସାହିତ୍ୟ, କଳା ସଂସ୍କୃତି, ପରିବେଶ ପ୍ରଦୂଷଣ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅସାଧାରଣ ବ୍ୟକ୍ତିତ୍ୱ ହାସଲ କରିଥିବା ବ୍ୟକ୍ତିଙ୍କୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡସ୍ ପୁରସ୍କାରରେ ସମ୍ମାନିତ କରାଯାଏ। ବିଭିନ୍ନ ଦେଶରୁ ବିଭିନ୍ନ ଲୋକ ଏହି ପୁରସ୍କାର ପାଇବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏଥିରେ 5ଟି ମହାଦେଶରୁ 45ଟି ଦେଶର ଶିକ୍ଷକମାନେ ଭାଗ ନେଇଥିଲେ। ପ୍ରତି ଦେଶରୁ ଜଣେ ଜଣେ ଶିକ୍ଷକ ଏହି ସଭାରେ ଯୋଗ ଦେଇଥିଲେ। ସମାଜକୁ ବଦଳାଇବା ପାଇଁ ଇଚ୍ଛା, ସମାଜ ପାଇଁ କିଛି କରିବାର ଆଗ୍ରହ ଆଉ ସମାଜରେ ନିଜର କିଛି ଅଭୁଲା ସ୍ମୃତି ଛାଡ଼ିଯିବାର ଇଚ୍ଛା ପାଇଁ ତାଙ୍କୁ ଆଜି ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦିଆଯାଇଛି। ଅତୀତରେ ବହୁତ ପୁରସ୍କାରରେ ସମ୍ମାନିତ ହୋଇ ମଧ୍ୟ ଆଗାମୀ ଭବିଷ୍ୟତରେ ସମାଜରେ ବଞ୍ଚି ରହିଥିବା ବାଲ୍ୟ ବିବାହ ପ୍ରଥା, ଜାତିୟଣ ମନୋଭାବର ବିଲୋପ ପାଇଁ କାର୍ଯ୍ୟ କରିବେ। ଏହା ସହ ସମାଜରେ ଥିବା ପର୍ଯ୍ୟନ୍ତ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବି ବୋଲି ପୀତାମ୍ବର ଖିଲାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।